ଜୟ ଜଗନ୍ନାଥ। ମୋ ସ୍ୱରଚିତ ଶିଶୁ କବିତାଟି ଆପଣ ଶୁଣି ନିଶ୍ଚୟ ମତାମତ ଦେବେ। ବଣରେ ରହୁଛି ହାତୀ, ବହୁତ ବଳୁଆ ଜାତି। ଗଛର ଡାଳରେ ପାତି, ଡାଳରୁ ଡାଳକୁ କୁଦା ମାରୁଥାଏ ଈଶ୍ୱରଙ୍କ ଏହି ଶକ୍ତି। ବସାରେ ରୁହନ୍ତି ପକ୍ଷୀ, ବିଚାରା ପକ୍ଷୀଟି ଦେଇଥାଏ ଅଣ୍ଡା, ବୁଢ଼ା ଢାମଣଟା ଥାଏ ଛକି। ଗୁହାଳେ ରହନ୍ତି ଗାଈ, ଦାନା ଚୋକଡ଼କୁ ଖାଇ। ଗାଈର ପାଖରେ ବାଛୁରୀ ସୁନ୍ଦର, ଖୁପୁରୁ ଖୁପୁରୁ ଡେଇଁ। କ କ କରି କୁକୁଡ଼ା ରାବଇ, ସମୟକୁ ଧ୍ୟାନ ଦେଇ। ପାହାନ୍ତା ପହର ହୋଇତ ଗଲାଣି, ନିଦରୁ ଦିଏ ଉଠାଇ। କା କା କରି ରାବୁଥାଏ କାଉ, ସକାଳ ହୋଇଲା କ୍ଷଣି। ସଅଳ ଉଠିବ, କାମକୁ କରିବ, ମଠ ନ ହୋଇବ ଜାଣି। କୁକୁରଟି ଆମ କେତେ ଉପକାରୀ, କୁକୁରଟି ଆମ କେତେ ଉପକାରୀ, ରାତି ସାରା ଉଜାଗର। ସମସ୍ତେ ଶୁଅନ୍ତି ଶାନ୍ତିର ନିଦ୍ରାରେ, ଘର ଜଗେ ସେ ଆମର। ଆବର୍ଜନା ଯେତେ ଫୋପଡ଼ା ହୁଅଇ, ବାଛି ଖାଦ୍ୟ ଖାଏ ସେହି। ଏ ମଣିଷ ତାକୁ ବୁଝିପାରେ ନାହିଁ। ଜୟ ଜଗନ୍ନାଥ। ମୋ ସ୍ୱରଚିତ ଶିଶୁ କବିତାଟି ଆପଣ ଶୁଣି ନିଶ୍ଚୟ ମତାମତ ଦେବେ। ବଣରେ ରହୁଛି ହାତୀ, ବହୁତ ବଳୁଆ ଜାତି। ଗଛର ଡାଳରେ ପାତି, ଡାଳରୁ ଡାଳକୁ କୁଦା ମାରୁଥାଏ ଈଶ୍ୱରଙ୍କ ଏହି ଶକ୍ତି। ବସାରେ ରୁହନ୍ତି ପକ୍ଷୀ, ବିଚାରା ପକ୍ଷୀଟି ଦେଇଥାଏ ଅଣ୍ଡା, ବୁଢ଼ା ଢାମଣଟା ଥାଏ ଛକି। ଗୁହାଳେ ରହନ୍ତି ଗାଈ, ଦାନା ଚୋକଡ଼କୁ ଖାଇ। ଗାଈର ପାଖରେ ବାଛୁରୀ ସୁନ୍ଦର, ଖୁପୁରୁ ଖୁପୁରୁ ଡେଇଁ। କ କ କରି କୁକୁଡ଼ା ରାବଇ, ସମୟକୁ ଧ୍ୟାନ ଦେଇ। ପାହାନ୍ତା ପହର ହୋଇତ ଗଲାଣି, ନିଦରୁ ଦିଏ ଉଠାଇ। କା କା କରି ରାବୁଥାଏ କାଉ, ସକାଳ ହୋଇଲା କ୍ଷଣି। ସଅଳ ଉଠିବ, କାମକୁ କରିବ, ମଠ ନ ହୋଇବ ଜାଣି। କୁକୁରଟି ଆମ କେତେ ଉପକାରୀ, କୁକୁରଟି ଆମ କେତେ ଉପକାରୀ, ରାତି ସାରା ଉଜାଗର। ସମସ୍ତେ ଶୁଅନ୍ତି ଶାନ୍ତିର ନିଦ୍ରାରେ, ଘର ଜଗେ ସେ ଆମର। ଆବର୍ଜନା ଯେତେ ଫୋପଡ଼ା ହୁଅଇ, ବାଛି ଖାଦ୍ୟ ଖାଏ ସେହି। ଏ ମଣିଷ ତାକୁ ବୁଝିପାରେ ନାହିଁ, ତଡ଼େ ଦୂରୁ ଦୂରୁ ବୋଲି କହି। ଜୟ ଜଗନ୍ନାଥ। ମୋ କବିତାଟି କେମିତି ହେଇଛି ନିଶ୍ଚୟ ଆପଣ ମତ ପ୍ରକାଶ କରିବେ। ଜୟ ଜଗନ୍ନାଥ।